ଯାଇଥିଲୁ ଆମେ ମାର୍କେଟ ଯାଇଥିଲୁ ବର୍ଷା ଫେରୁଛୁ ଦି ଜଣ ଆଉ ସେ ଭାଇ ତାଙ୍କର ବହୁତ ଶୀତ ଲାଗୁଛି ବୋଧେ ସେ ଭାଇ ଗାମୁଛା ଗୋଡ଼ି ପକେଇଛନ୍ତି ଆଉ ଶୀତ ନୁହେଁ ଇଏ ହଉଛି ବର୍ଷାରୁ ମାନେ ସୁରକ୍ଷା ପାଇବା ପାଇଁ ବର୍ଷାରୁ ସୁରକ୍ଷା ପାଇବା ଇଏ ତ ଅଛି ଛତା ଛତା ଏଇ ଦେଖନ୍ତୁ ଛତା ମୁଁ ଛତାରେ ଚାଲିଛି ସିଏ ତାଙ୍କର ଚାଲିଛନ୍ତି ସେମିତି ଆଉ ଏଇଟା ମୁଁ ଯାଉଛୁ ମାର୍କେଟକୁ ଏଇ ପଛରେ ରହିଗଲା ମାର୍କେଟ ଦେଖାଯାଉନି ଏଇ ଦେଖନ୍ତୁ ପଛରେ ସେଠି ମାର୍କେଟ ରହିଗଲା ମାର୍କେଟକୁ ଯାଇଥିଲୁ ଭାବିଲୁ କି ଗୋଟେ ବର୍ଷାରେ ବନେଇଦେବା ବ୍ଲଗ୍ ସେଇପାଇଁ ବନଉଛୁ ଆଉ ଚାଲିଛୁ ଘରକୁ ଯାଉଛୁ ସାଙ୍ଗମାନେ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି ଏଇଟା ଖରାପ ଲାଗୁଛି ମତେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଭାଇର କଥା ଟିକେ ମାନନ୍ତୁ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ ଆମକୁ ଟିକେ ଭଲ ଲାଗିବ କମେଣ୍ଟ ତ କରିକି ଆପଣ ତ କମେଣ୍ଟ କରି ଖାଲି କୁହନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ ନା ଭଲ କମେଣ୍ଟ ନ କର ଖରାପ ବି କର କିଛି ମନ ନାହିଁ କିନ୍ତୁ କମେଣ୍ଟ କର କମେଣ୍ଟ କର ଏଇଟା ତ ରାସ୍ତା ଆମ ଗାଁକୁ ଆଉ ରାସ୍ତା ଚାଲିଛି ଯାଉଛୁ ଏଇଟା ଧାନ ଚାଷ ହେଇଛି ଆକାଶ ଦେଖନ୍ତୁ କେମିତି ପୁରା କଳା କଳା ବର୍ଷା ହଉଛି ନା ଦେଖନ୍ତୁ ପୁରା ଏଇଟା ଆମ ଗାଁର ବିଲ ସବୁ ଆମ ଗାଁକୁ ଏଇଟା ରାସ୍ତା ଯାଉଛୁ ଗାଁକୁ ଛୋଟ ମୋଟ ଆମର ଗାଁ ଓହୋ କେତେ ଦୂର ଯାଉଛ ରେ ଭାଇ ତମେ ଖାଲି ଗାଡି ଗୋଟେ ଗୋଟେ ରଖିଛ ଆମେ ଆଉ ରଖିଛୁ ରିଙ୍କୁ ଟିକେ ହସିଦେଲ ବାପା ହସିଦେଲ ଏଇଟା ତ ଗାଁର ଏଇଟା ସେଠି ରହିଗଲା ଦୁଇଟା ଘର ତିନିଟା ଘର ରହିଗଲା ଏଇଟା ତାପରେ 4 ନମ୍ବର ଘର ମାନେ ମାର୍କେଟରୁ ଆସିଲା ପରେ ଏଇଟା 4 ନମ୍ବର ଘର ଆମର ଆଉ ଏଇଟା ଆମ ଗାଁରେ ଚାଲିଛି କାମ ପାଣି ଟାଙ୍କି ଏଇଟା କଣ ବସୁଧା ନା କଣ ସେଇଟା ସେଇ କାମଟା ହଉଛି ଚାଲିଛି ବର୍ଷାରେ ପୁରା ପାଣି ଫୁଲ ହେଇଯାଇଛି କାମ ତାଙ୍କର ବନ୍ଦ ହେଇକି ପଡିଛି ଆଉ ଏଇଟା ତ ଆମ ଗାଁ ପହଞ୍ଚି ଗଲୁଣି ଦେଖନ୍ତୁ ଏଇଟା ଆଗରେ ଯେଉଁ ଦେଖାଯାଉଛି ସେଇଟା ହଉଛି ଆମ ଗାଁ ଟୁକା ତ ଖାଲି ମାଡ଼ି ନେଇଯିବ ଆଉ ଏଇ ଯେଉଁ ସବୁ ପାଇପ୍ ଦେଖୁଛନ୍ତି ସେ ପାଣି ପଞ୍ଚାୟତର କାମ ପାଇଁ ପାଇପ୍ ଗୁଡ଼ା ସବୁ ଆସିକି ପଡ଼ିଛି ଏଇଟା ଗାଁ ଏଇଟା ହେଉଛି ଆମ ପୋଖରୀ ପୁରା ନଷ୍ଟ ହେଇକି ପଡ଼ିଛି ଏ ସାଙ୍ଗମାନେ ଗୋଟେ କଥା ପଚାରିବି ତମେ ଭାବୁଥିବ ଆମେ ଚାଲିକି କାହିଁକି ଯାଉଛୁ ଏ ବର୍ଷାରେ ଗାଡ଼ି କାଢ଼ି ହେଉନାହିଁ ତେଲ ପକାଇବା ପାଇଁ ପଇସା ନାହିଁ କଥାଟା ବୁଝ ସେଥିପାଇଁ ଆମେ ଚାଲିକି ଯାଉଛୁ ଏଇଟା ହେଉଛି ଆମ ଗାଁ ଛକ ମାନେ ମେନ୍ ଛକରୁ ଆସିଲା ପରେ ମାର୍କେଟରୁ ଆସିଲା ପରେ ଏଇଟା ଛୋଟିଆ ଗୋଟେ ଛୋଟ ମୋଟ ଏଠି 3-4 ଦୋକାନ ଅଛି ଏଇଟା ଯୋଉ ଦେଖୁଛ ଏଇଟା ପୁରା ଆମ ଘରକୁ ଏଇଟା ହେଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ର ଏଇଠି ପିଲାମାନେ ତାଙ୍କର କଣ ଚାଲିଛି କଣ ହେଇଛି ପିଲାମାନେ କୁହନ୍ତୁ ମୁଁ କହିଲି ସୁରଜ ଆମେ କଟି ଆଉ ପିଙ୍ଗ ତୋର ଘରକୁ ଯାଇଥିଲେ ଘରକୁ ମୁଁ ତ ଜମା ଯାଇନି ସୁରଜ କଟି ଯାଇନାହିଁ ଇଏ ଯାଇଥିଲା ସୁରଜ ପିଙ୍କୁରି ଝରକା ବାଟେ ଠିଆ ହେଇଥିଲା ପିଙ୍କାକୁ କଟି ପରା କହିଛି ଏଇଗୁଡା ଆଣିତେ ଦେଖି କଟି କଟି ଏଟା ପକେଟରେ ପଳେଇଥିଲା କଟି ଏଠି ଯାଦୁ ବାହାରିଛି ଯାଦୁ ଶୁଣ ଯାଇ ଦେଖୁଛି ଏରକମ କଛ ଘର ପ୍ରସ୍ତୁତ ଏଇଟା ଝରକା ତଳେ ଥିଲା ମୁଁ ଦେଖିଥିଲି ତାର ପଇସା ସେ ଏଠି ତାର ଘର ଏଠି ଆଣି ଠକ୍ ଠାକ୍ କଲା ଏଠି ଆଣି ଠକ୍ ଠାକ୍ କଲା ମୁଁ କହିଲି କୋଟି ଏଟା ଆଣିଛୁ କେନ ଏଟା সোমবারে দেখনে গাল দেবে এই কোটি তো ନା ଇଏ ନୁହେଁ ଏଇ ହଁ ଦେଖି ଫଟାସ ଆଣି ମୋ ପକେଟରେ ଭରି ଦଉଛି ଦେଖି କହୁଛୁ ସମ୍ଭାଇ ଆସ ପକା ଇଏ ହଉଛନ୍ତି ଘରକ ପସ୍ତା ଦଉଛୁ ସମ୍ଭାଇ ତ ବୋଉକୁ ପଚାରିବୁ ତ ବୋଉକୁ ପଚାରିବୁ ସବୁ ତ ବୋଉ ଦେଖିଛନ୍ତି କହିଲା କିଛି କହିଲୁ ତ ନା ଧରି ପିଟି ତ ନା ଧରି ପିଟି ଏକା ବସି ଦେବେ ଏଇଟା ଏକା ଶୋଇ ଯିବୁ ସେଇଠି ନା ତ
ତାଙ୍କର କ'ଣ ହେଇଛି ଆମ ଘରକୁ ଯାଇଥିଲେ କ'ଣ ଗୋଟେ ହେଇଛି ସିଏ କ'ଣ ଏଇଟା ଗୋଟେ କ'ଣ ନେଇ ଆସିଛନ୍ତି ସେଇମାନେ ସିଏ ମୋର ତ ରାସ୍ତାରେ ଦେଖା ଲାଗୁ କହୁଛନ୍ତି ଯେ ଆଉ ତମ ଘରୁ ଏମିତି ନେଇ ଆସ ପିଲାମାନେ ସବୁ ଆଉ लाइक करिवे शेयर करिवे कमेंट करिवे भाई का चैनल के घर जाओ।